ଆରେ କଣ ଭାବୁଛ ଉଠା ଲାଗିବ ଗୋଡ ଲାଗିବ କି? ହାତରେ ତମ ଏଠି ସବୁବେଳେ କହୁଛି କାଇଁ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ। ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ। ଅସୁବିଧା କଣ? ଆରେ ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ। ଆରେ ସତେ ତ ये सब কথা ମୋ ମୁଣ୍ଡରେ ବସି ନଥିଲା। ତାମାନେ ସତରେ କଣ ତ ନୂଆ ଷ୍ଟାଇଲର ପୂଜା ହବ ଚାଲୁ ଭାଇ ଶୁଭେନ୍ଦୁ ଆମେ ତ କୋଉଟା କରିଛି କାଇଁ ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପୁଣି ଏଠି ତଳକୁ ହେଇଯିବ ବୋଲି ଭାବୁଛ କି? ଆରେ ନାଇଁ ନାଇଁ ମୁଁ ସେମିତି କିଛି ଭାବୁନି। ବୋଉ ଏସବୁ ଦେଖିଲେ କଣ ଭାବିବ ମୁଁ ସେଇ ଚିନ୍ତାରେ ଅଛି। ଓହୋ ତାଙ୍କ ପାଖରେ ଆମର କଣ ଅଛି କହିଲ? ଅଜବ ପ୍ରକାର ଲୋକ ତମେ। କଣ ମୁଁ ଅଜବ ପ୍ରକାର ଲୋକ? ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା। ସ୍ତ୍ରୀ ପୂଜିନ ନା ସ୍ୱାମୀକୁ ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବରେ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ ବରଂ ଗୃହପାଳିତ ଏକ ଚାକରାଣୀ। ନାଇଁ ନାଇଁ ସେମିତି କଥା ମନରେ କିଛି ନାହିଁ। ତମେ ସେମିତି କାହିଁକି ଭାବୁଛ? ନାଇଁ ତ ନାଇଁ ତାହେଲେ ତ ପୂଜା କରିବାକୁ ରାଜି ହେଇଯିବ। ଏତେ ବାହାନା କଣ ପାଇଁ କରାଯାଏ? ଆରେ ନାଇଁ ବାହାନା କଣ ପାଇଁ? ଆରେ ପଳେଇଲେ କଣ? ମୁଁ ବା କହିଲି ତମ କଥା ରାଜି ପୁଣି ପଳଉଛୁ। ଆସ ସେଠି ବସିବ ମୁଁ ପୂଜା କରିବି। ଆସ ଆଜ୍ଞା ସେଇ ଆଜ୍ଞାଟାକୁ ଜଗିଥା। ପୂଜା ଖାଲି ଆଡ଼େ ମୁଁ ବସ। ଆଉ କଣ ନା ମୁଁ ସେମିତି ଆପେ ଆପେ ଯାଇ ବସି ପଡ଼ିବି। ଆଉ କଣ ଭଲ କହୁଛ ତମେ? ଆଉ କଣ ତମେ ମତେ ଆଦର କରି ନେଲେ ମୁଁ ଯିବି ନା ନା କଣ କାଦୁ? ହଁ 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 ବାବା ବାବାଣି ଦେଖିଲା ଆସନ୍ତୁ ନୂଆ ପ୍ରକାରର ସାବିତ୍ରୀ ଏଇ ବୋଉ ମାନେ କାଇଁ ବୋଉଙ୍କ ଆଗରେ ପୂଜା କରିବାକୁ ତୁମର ଲାଜ ଲାଗିବ କି? ଆରେ ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ ସମ୍ଭାଳିବ। ମଜା ମତେ ତ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ ନା। ଓଇ ବାବାଣି ବାବାଣି ଆଉ କିଛି କାମ ନାହିଁ। ତମରି ମାନଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥବ ଖାଲି ପୂଜା ଧାରି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ ପୂଜା କର୍ମ ନ ସାରି ସିଏ କଣ ସିଆଡା ନେଇଛି ଇଏ କଣ ଇଆଡା ନେଇଛି କଣ କି ପୂଜା କେମିତି ହବ? କେମିତି ହବ ମାନେ କିଏ ପୂଜା କରିବେ ଆଉ କିଏ ପୂଜା ହେବେ ସେ କଥା କଣ ହେବେ ସ୍ଥିର ହେଲା? ସ୍ଥିର କଣ କରୁଛ ବା? ବହୁ ପୂଜା କରିବ ତା ସ୍ୱାମୀକୁ। ବହୁ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ? ମୁଁ ତ କରିନି ମୁଁ ଜାଣିବି କେମିତି? ବାପ ଘରେ ଦି ଚାରି ଥର କଲୁନି ଜାଣି ଯାଇଥାନ୍ତୁ। ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି? ଆମେ ଯାହା ଅନୁମାନ କଲୁ ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ। ଓଲଟା କରିଦବ ମାନେ? ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା। ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା। ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ଏଇଟା ବିକୃତ ଚିନ୍ତାଧାରା ନୁହଁ। ବରଂ ଆଗରେ ଜାଗଟି ଯାଇଥିଲା ତ ହଉଛି ବିକୃତ। ଆଲୋ କେମିତି ଅଲଜ୍ଜା ବେଲଜ୍ଜା କଥା ତୁ କହିପାରୁଛୁ? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଐଶ୍ୱର୍ଯ୍ୟକ୍ଷଣୀ ହବାର ଆଶୀର୍ବାଦ ନବୁ। ଅଥଚ କିଛି ଭୁଲ କହୁନି। ଚିନ୍ତା କରୁନୁ ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିଲୁ। ବାରି ବଜାଇବେ କାଁ ସାରା ମାରିବେ ଗୋଟିଏ ଜାଗାରେ। ତାହେଲେ ତ ଐଶ୍ୱର୍ଯ୍ୟକ୍ଷଣୀ ନୁହେଁ ତ ପରିସ୍ଥିତି ଅଛି ଏମିତି କାହିଁକି? ବୁଝେଇଲୁ ସୁଭା କଣ? ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ। ଆଲୋ ବହୁତ ହାର୍ଟକୁ ଟଚ୍ କଲା ବେଳେ ଆମେ କିଛି କରିନି। ବାସ୍ ପରିସ୍ଥିତି ଘରେ ଉଦାହରଣ ଦେଲି ଆଉ କିଛି ନୁହଁ। ଚିନ୍ତା କରୁନୁ ଯଦି ସେମିତି ପୂଜାର କିଛି ମାନେ ନାହିଁ ନହେଲେ ଆମେ ପୂଜାରେ କଣ୍ଟିନ୍ୟୁ ଅସୁବିଧା କଣ?
କରିବା ଆଜି ଯେତେବେଳେ ପରମ୍ପରା ଫିକି ନୂଆ ଘଟଣାଟା ଘଟିବାକୁ ଯାଉଛି କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ ତମେ ବ୍ୟସ୍ତ ହୁଅନି ଅଛି ସବୁ ବାଧବନ୍ତରକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ ତମ ମଥର ସିନ୍ଦୁର ଭଲ ଯାଏ ଅତ କରୁ ଆସ ତମକୁ ଦେବୀ ଆସନେ ସେଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା Silver